କୁସୁପୁର ପଞ୍ଚାୟତରେ ଭେଣ୍ଡିଆ ପାଉଛି ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ଜାଲିଆତି। ବଡ ଭାଇ ବୟସ 60କୁ ସାନ ଭାଇ ବୟସ 70 ବର୍ଷ। ବେଆଇନ ଭାବେ 17 ବର୍ଷ ଧରି ନେଉଛନ୍ତି ଭତ୍ତା। ବେସରକାରୀ ବ୍ୟକ୍ତିବିଶେଷ ବଣ୍ଟନ କରୁଛନ୍ତି ଭତ୍ତା। ବେସରକାରୀ ବ୍ୟକ୍ତିବିଶେଷଙ୍କ କବ୍ଜାରେ କୁସୁପୁର ପଞ୍ଚାୟତ କାର୍ଯ୍ୟାଳୟ। ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ଭାଗ ବଣ୍ଟନରେ ଚାଲିଛି ଏଭଳି ବେଆଇନ କାର୍ଯ୍ୟ। ସମସ୍ୟା ହେଉଛି, ଛୋଟ ଭାଇର ବୟସ 75, ବଡ଼ ଭାଇର ବୟସ 61। କ'ଣ ତାଙ୍କ ନାଁ? ତାର ନାଁ ହେଉଛି ଲକ୍ଷିନ୍ଦର ବେରା। ସାନ ଭାଇ ତାର 70 72 ବୋଧେ, ଆଉ 61 ହେଉଛି ବଡ଼ ଭାଇ। ସେ ବଡ଼ ଭାଇ ଭତ୍ତା ପାଉନି, କିନ୍ତୁ ସାନ ଭାଇ ଆଜି 15 ବର୍ଷ ତଳୁ ଭତ୍ତା ଚାଲିଛି। କ'ଣ ଚାହୁଁଛନ୍ତି? ଏଗୁଡ଼ା ସବୁ ଆମେ ପଞ୍ଚାୟତରେ ଜଣାଇବା ପରେ ବି ତାର କିଛି ସମାଧାନ ହେଇପାରୁନି। ବ୍ଲକ ଲେଭେଲ କଥା ଶୁଣ ଯାଆନ୍ତୁ, ସେ ଗଲେ ବି କିଛି କାମ ବି ହେଇପାରୁନି। শুধু ଏଇ କେସ୍ ନୁହଁ, ଆହୁରି ବି କେତେ ଗୁଡ଼ା ରହିଛି। ତ ସେଭଳିଆ ଚାହୁଁନି, ଏଇଟା ଟିକେ ସମାଧାନ କରାଯାଉ। ଆପଣ କ'ଣ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କୁସୁପୁର ପଞ୍ଚାୟତରେ ଭେଣ୍ଡିଆ ପାଉଛି ବାର୍ଦ୍ଧକ୍ୟ ଭତ୍ତା। ଓଲ୍ଡ ଏଜ୍ ପେନସନ ପାଇଁ ସବୁ ସୀମା ସରହଦ ଅତିକ୍ରମ ହୋଇଛି। ପଞ୍ଚାୟତରେ ଅନେକ ବ୍ୟକ୍ତିବିଶେଷଙ୍କ ବୟସକୁ ଜାଲିଆତି କରି ବୃଦ୍ଧି କରାଯାଇଛି। ପବିତ୍ର ରାଉତ ବିଚିତ୍ର ରାଉତଙ୍କ ବଡ ଭାଇ ହୋଇଥିବା ବେଳେ ପବିତ୍ରଙ୍କ ବୟସ 60 ବର୍ଷ ଦେଖାଯାଇଥିବା ବେଳେ ସାନ ଭାଇ ବିଚିତ୍ରଙ୍କ ବୟସ 70 ବର୍ଷ ଦେଖାଯାଇଛି। ଅତ୍ୟଧିକ ବୟସ ବଢାଇବା କାରଣରୁ ବିଚିତ୍ର ରାଉତ ଅନ୍ୟାୟ ଭାବେ ଦୀର୍ଘ 10 ବର୍ଷ ପାଇ ଚାଲିଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ସେହିପରି ପଞ୍ଚାୟତର ଆଉ ଦୁଇ ଭାଇ ଲକ୍ଷିନ୍ଦର ବେରା, ସାନ ଭାଇ ବୟସ 75 ବର୍ଷ ଦେଖାଯାଇ ସେ ଦୀର୍ଘ 17 ବର୍ଷ ପାଇ ଚାଲିଛନ୍ତି ଓଲ୍ଡ ଏଜ୍ ପେନସନ। କିନ୍ତୁ ବଡ ଭାଇ ପ୍ରତାପ ବେରାଙ୍କର ବୟସ ଦେଖାଯାଇଛି 62 ବର୍ଷ। ରାଜନୈତିକ ରୁଟି ସେକିବା ପାଇଁ ଏଭଳି ବେଆଇନ କାର୍ଯ୍ୟ କରାଯାଇଛି ବୋଲି ଅଞ୍ଚଳର ବୁଦ୍ଧିଜୀବୀ ମତ ପୋଷଣ କରିଛନ୍ତି। ମୋ ପରିଚୟ, ମୋ ନାମ ଶ୍ରୀଚରଣ ରାଉତ। ଘର ମୋର କୁସୁପୁର ପଞ୍ଚାୟତ, ବ୍ଲକ ବାଲିକୁଦା। ସମସ୍ୟା ଏଇଆ ଯେ ଆମର ବଡ଼ ଭାଇଙ୍କ ବୟସ 60 ଥାଉ ଥାଉ ସାନ ଭାଇର ବୟସ 70 72 କରିକି 10 ଭତ୍ତା ପାଉଛନ୍ତି। ଏଇ ସମସ୍ୟା। ଆଉ କ'ଣ ଲୋକ, ସେ ଲୋକ ନାଁ କ'ଣ ଟିକେ? ଲୋକଙ୍କ ଲୋକ ହେଉଛନ୍ତି ବିଚିତ୍ର ରାଉତ, ବିଚିତ୍ରାନନ୍ଦ ରାଉତ, ଘର କୁସୁପୁର। ତାଙ୍କର ବୟସ 70। ତାଙ୍କ ବଡ଼ ଭାଇଙ୍କର ବୟସ ହେଉଛି 61। କ'ଣ ତାଙ୍କ ବଡ଼ ଭାଇଙ୍କ ନାଁ? ବଡ଼ ଭାଇ? ପବିତ୍ର ରାଉତ। ଆଉ ଜଣେ ହେଉଛନ୍ତି ଲକ୍ଷ୍ମୀଧର ବେହେରା। ତାଙ୍କର ବୟସ 75 ଏବଂ ତାଙ୍କ ବଡ଼ ଭାଇର ବୟସ ହେଉଛି 62। ବଡ଼ ଭାଇ ନାଁ କ'ଣ? ବଡ଼ ଭାଇଙ୍କ ନାମ ହେଉଛି ପ୍ରତାପ ବେହେରା। ସିଏ ସେମିତି ଦୀର୍ଘ 17 ବର୍ଷ ହେବ ଭତ୍ତା ତାଙ୍କ ସାନ ଭାଇ ପାଉଛି, କିନ୍ତୁ ବଡ଼ ଭାଇ ଏପର୍ଯ୍ୟନ୍ତ ଭତ୍ତା ପାଇନାହିଁ। ଆଚ୍ଛା, କ'ଣ ଭାବୁଛନ୍ତି, କ'ଣ ହେଇଛି? ମାନେ ଆକ୍ଚୁଆଲି କୁସୁପୁର ପଞ୍ଚାୟତ କ'ଣ ହେଇଛି ଆପଣ ଭାବୁଛନ୍ତି? ମୁଁ ଭାବୁଛି କ'ଣ, ପ୍ରଶାସନ ତ ବ୍ଲକ ଲେବୁଲରେ ଆଜି ସେମାନଙ୍କର ହାତ ରହିବାରୁ ଏମାନେ ଦୁର୍ନୀତି କରିକିରି ଏମିତି ସବୁ ପଇସା ଆମ ପଞ୍ଚାୟତର ହରିଲୁଟ କରୁଛନ୍ତି ଆଉ ପ୍ରତ୍ୟେକ ଜିନିଷ ଆଉ। କ'ଣ ଚାହୁଁଛନ୍ତି ଆପଣ? ଆମେ ଚାହୁଁଛୁ, ଆପଣଙ୍କ ମାଧ୍ୟମରେ ଯଦି କିଛି ସମାଧାନ ହେଇପାରିବ, ତାହେଲେ ଆମେ କିଛି ଚିରକୃତ ଲାଭ କରିବୁ ଆଉ। ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍।